ବାବୁରୁନ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମଟର ପନିର ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଚାଲନ୍ତୁ, ତା ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ଗୋଲମରିଚ, ଲବଙ୍ଗ, ଡାଲଚିନି, ଜାଭିତ୍ରୀ, ପାନମହୁରି, ଜିରା, ଲଙ୍କା, ତାକୁ ଆମେ ହାଲକା ଫ୍ରାଏ କରିଦେବା। ଦେଖନ୍ତୁ, ମୋର ହେଇଗଲା, ହାଲକା ଫ୍ରାଏ ହେଇଗଲା ମସଲା ଗୁଡ଼ିକ। କାଢ଼ିଦେବା, ଅଏଲ୍ ପକାଇଦେବା। ମୁଁ 300 ଗ୍ରାମର ପନିର ନେଇଛି, ତାକୁ ହାଲକା ଫ୍ରାଏ କରିଦେବା। ହାଲକା ବ୍ରାଉନ୍ ହେଇଗଲାଣି, ତାକୁ ଆମେ କାଢ଼ିଦେବା। କ୍ୟାପ୍ସିକମ୍କୁ ହାଲକା ଫ୍ରାଏ କରିଦେବା। ହାଲକା ଫ୍ରାଏ ଟିକେ କରିଦେବା କ୍ୟାପ୍ସିକମ୍କୁ। ତାପରେ ମଟରକୁ ଟିକେ ହାଲକା ଫ୍ରାଏ କରିଦେବା। ଦେଖନ୍ତୁ, ମୋର ହାଲକା ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ଆମେ ଖୋଲିଦେବା। ସେମ୍ କଡ଼େଇରେ ଆମେ ତେଲ ପକାଇଦେବା। ପକାଇ ଦେଇକି ପିଆଜ, 2ଟା ପିଆଜ ପକାଇଦେବା। ବ୍ରାଉନ୍ କଲର୍ ପିଆଜ ହେଇଗଲାଣି। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ସ୍ଲାଇଟ୍ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଫିକା ଲାଲ କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାକୁ ଭଲ ଭାବରେ ମସଲାକୁ କଷିଦେବା। ଦେଖନ୍ତୁ, ମସଲାରୁ ତେଲ କେମିତି ରିଲିଜ୍ ହେଇଗଲାଣି, ମସଲା ହେଇଗଲାଣି। ତାପରେ ଆମେ ଦହି 50 ଗ୍ରାମର ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଭାଜି ହୋଇଥିବା ମଟର କ୍ୟାପ୍ସିକମ୍କୁ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ପାଖରେ ଯଦି କ୍ୟାପ୍ସିକମ୍ ଏଭେଲେବୁଲ୍ ନଥାଏ, ତାହେଲେ ଆପଣ ବି ଏହାକୁ ସ୍କିପ୍ କରିପାରନ୍ତି। ଦେଖନ୍ତୁ, ମସଲା ହେଇଗଲାଣି। ତାପରେ ଆମେ ପନିର ପକାଇଦେବା। ମୋର ପନିର ପ୍ରସ୍ତୁତ ହେଇଗଲାଣି। ଆମେ ଯେଉଁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ, ସେ ମସଲାକୁ ଆମେ ଆଡ଼୍ କରିଦେବା। ଏଇନାକେ କସ୍ତୁରୀ ମେଥି ପତ୍ରକୁ ଆମେ ପକାଇଦେବା। ଆପଣ ଥରେ ଏମିତି ଭାବରେ ପ୍ରସ୍ତୁତ କରି ଦେଖନ୍ତୁ, କେମିତି ଲାଗୁଛି, ରେଷ୍ଟୁରାଣ୍ଟକୁ ବି ଭୁଲିଯିବେ।